ଆଜିର ଏହି ପୂତ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ସର୍ବପ୍ରଥମେ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। କାଳିଆ ସାଆନ୍ତ, ତୁମେ ଆରାଧ୍ୟ ଦେବତା, ତୁମେ ଆମ ସମସ୍ତଙ୍କ ବନ୍ଧୁ, ପିତା, ମାତା। ଘେନ କୋଟି ପ୍ରଣାମ ହେ ମୋ ଜୀବନ ଦାତା। ବର୍ତ୍ତମାନ ମୁଁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ହୋଇ ମୋ କବିତା ଲେଖନୀକୁ ଶ୍ରୋତାବୃନ୍ଦଙ୍କର ସମ୍ମୁଖରେ ଉପସ୍ଥାପନ କରୁଛି। ଆଜି ସ୍ନାନ ପୂର୍ଣ୍ଣିମା ଆମ ପାଇଁ ଶୁଭ ଦିନ। ସମସ୍ତଙ୍କୁ ଜଣାଉଛି ମୋର ଅଭିନନ୍ଦନ। ମିଳିମିଶି କରିବା ଜଗାଙ୍କର ଦର୍ଶନ, ପବିତ୍ର ହେବ ନୟନ ଦେଖି ଚକା ନୟନ। ସ୍ନାନ ମଣ୍ଡପରେ ହେବ ଜଗାଙ୍କର ସ୍ନାନ। କୁହାଯାଏ ଆଜି ପରା ତାଙ୍କ ଜନ୍ମଦିନ। କାଳିଆଙ୍କ କୃପା ହେଲେ ମିଳେ ତାଙ୍କ ଦର୍ଶନ। ଶ୍ରଦ୍ଧାବାନ ପାଇଥାଏ ତାଙ୍କ ବ୍ରହ୍ମଜ୍ଞାନ। ଧନୀ ଗରିବ ସମସ୍ତେ ତୁମଠାରେ ସମାନ। ତୁମେ କରିଥାଅ ଆମ ଲାଳନ ପାଳନ। ଜଗତର ହିତ ପାଇଁ ସୃଜିଲ ବିଦ୍ୱାନ। ରାବଣ ଓ କଂସକୁ କରିଥିଲ ନିଧନ। ଗୀତା ଅଧ୍ୟୟନ କଲେ ମିଳେ ଦିବ୍ୟ ଜ୍ଞାନ। ଉଢ଼ାଳରୁ ଥାଇ ତୁମେ ଦୂର କର ଅଜ୍ଞାନ। ତୁମ ପ୍ରିୟ ସଖା ଥିଲେ ଧନୁର୍ଧାରୀ ଅର୍ଜୁନ। ତୁମ ସାଥେ ରହିଥାନ୍ତି ଭକ୍ତ ହନୁମାନ। ତୁମ ବସ୍ତ୍ର ଦ୍ରୌପଦୀଙ୍କ ରଖିଥିଲା ସମ୍ମାନ। ସମସ୍ତଙ୍କ ହୃଦୟରେ ତୁମେ ବିଦ୍ୟମାନ। ତୁମ କରୁଣାରୁ ପ୍ରାପ୍ତ ଧରାଧାମେ ସ୍ଥାନ। ଦୁର୍ଲଭ ଜୀବନ ଆମ ଅତି ମୂଲ୍ୟବାନ। ଶୁଭ ଚିନ୍ତକ ତୁମେ, ପାପ କର ଖଣ୍ଡନ। ପଶୁ ପକ୍ଷୀ ଜୀବ ଜନ୍ତୁ ତୁମର ଅଧୀନ। ତୁମ ଆଶୀର୍ବାଦରୁ ପାଇଅଛୁ ସନ୍ତାନ। ଉପହାର ରୂପେ ଦେଲ ଧନ ଆଉ ଯୌବନ। ଭୁଲି ଯାଉ ଆମେ ତୁମ ଶ୍ରେଷ୍ଠ ଅବଦାନ। ମାୟା ଜାଲରେ ପଡ଼ି କରୁଅଛୁ କ୍ରନ୍ଦନ। ସାରା ବିଶ୍ୱ ଭକ୍ତବୃନ୍ଦ କରି ପୁରୀ ଭ୍ରମଣ। ଜୀବନତା ଧନ୍ୟ କରେ ପାଇ ମୋକ୍ଷ ନିର୍ବାଣ। ତୁମର ଶ୍ରୀଚରଣରେ ବିତୁ ମୋର ରାତି ଦିନ। ତୁମ ରୂପ ଦେଖି ଦେଖି ବୁଜୁ ମୋର ନୟନ। ଧନ୍ୟବାଦ।